ଠିକ ନାହିଁ। ତେବେ ମେଡିସିନ ଖୋଜିବା ପୂର୍ବରୁ ଆଜି ନିଜ କିଚେନରେ ଚେକ୍ କରନ୍ତୁ। ଆପଣଙ୍କ ଗଟ୍ ପାଇଁ ଯେଉଁ ଖାଦ୍ୟ ଦରକାର, ସେଗୁଡିକ ହୁଏତ ଆପଣଙ୍କ ପ୍ରତିଦିନ କିଚେନରେ ଦେଖୁଛନ୍ତି, କିନ୍ତୁ ଏହାର ଏକ ଛୋଟ ସିକ୍ରେଟ ଅଛି। ତାହେଲେ ଏଇ ପାଞ୍ଚଟି ଖାଦ୍ୟ କଣ, ଜାଣନ୍ତୁ। ପ୍ରଥମେ କଦଳୀ। ଏଥିରେ ଥିବା ପ୍ରିବାୟୋଟିକ ଫାଇବର ଆଉ ରେଜିଷ୍ଟାଣ୍ଟ ଷ୍ଟାର୍ଚ ଭଲ ଗଟ୍ ବ୍ୟାକ୍ଟେରିଆ ପାଇଁ ହେଲ୍ପଫୁଲ ହୋଇପାରେ। ମାନେ କଦଳୀ କେବଳ ଭୋକ ଲାଗିଲା ଖାଇଦେଲେ ଫୁଡ ନୁହେଁ। ସେକେଣ୍ଡ, ଦହି। ପ୍ରୋବାୟୋଟିକ ଦହି ଆପଣଙ୍କ ଗଟ୍ ମାଇକ୍ରୋବାୟୋମକୁ ସପୋର୍ଟ କରିପାରେ, କିନ୍ତୁ ଚିନି ଭରିକି ଦହିକୁ ଡେଜର୍ଟ କରିଦେବେନି। ତିନି, ଅମୃତଭଣ୍ଡା। ଏଥିରେ ପ୍ୟାପିନ୍ ନାମକ ଏନଜାଇମ୍ ଥାଏ, ଯାହା ପ୍ରୋଟିନ ଡାଇଜେସନରେ ସାହାଯ୍ୟ କରିପାରେ। ଚାରି, ଫ୍ଲାକ୍ସିଡ୍। ଫାଇବର ଭଲ ଉତ୍ସ, ଆପଣଙ୍କ ବାଉଲ ମୁଭମେଣ୍ଟକୁ ରେଗୁଲାର ରଖିବାରେ ସାହାଯ୍ୟ କରେ, କିନ୍ତୁ ହଠାତ୍ ଗୋଟେ ବାଲ୍ଟି ଭରି ଖାଇଦେବେନି। ଫାଇବର ବଢାଇଲେ ପାଣି ମଧ୍ୟ ପର୍ଯ୍ୟାପ୍ତ ପିଅନ୍ତୁ। ଅଦା। ଅଦା ଡାଇଜେସନକୁ ସପୋର୍ଟ କରିପାରେ ଏବଂ ନୌସିଆ ବା ବାନ୍ତି ଭାବ କମାଇବାରେ ମଧ୍ୟ ସାହାଯ୍ୟ କରିପାରେ। ଏତିକି ଖାଦ୍ୟ ଖାଇଲେ ଖାଲି ଗଟ୍ ମ୍ୟାଜିକାଲି ହେଲ୍ଥ ହେଇଯିବନି। ମନେ ରଖନ୍ତୁ, ସନ୍ତୁଳିତ ଡାଏଟ, ପର୍ଯ୍ୟାପ୍ତ ପାଣି, ଭଲ ନିଦ, ରେଗୁଲାର ମୁଭମେଣ୍ଟ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ମିଶିକରି ଗଟ୍କୁ ସୁସ୍ଥ ରଖେ। ଛୋଟ ଛୋଟ ଡେଲି ହ୍ୟାବିଟ୍ସ ଦୀର୍ଘ ସମୟରେ ବେଟର ହେଲ୍ଥ। ଏବେ କୁହନ୍ତୁ, ପାଞ୍ଚଟି ମଧ୍ୟରୁ ଆପଣଙ୍କ କିଚନରେ କେତୋଟି ଅଲରେଡି ଅଛି? କମେଣ୍ଟରେ ନିଶ୍ଚିତ ଜଣେଇବେ।